तो फाइनली एते परिश्रम परे हमर रेडी हे गला सुखा सुखा छेली पुटा मो पै तो सांग माने सकाळ सकाळ ठीके बारी आडे पळी आसलिनी फसल जो करथिली बीएन से हितला केतरा नै जीवा से दिन साहू बाबू बीन्स तोड़ू नाही नाही करी कि आज कह नहीं भाजी दे समस्ते खाईदे बड़ बड़ बीन सब भितर रहीगला सब थुली बीन्स टिके रही जब बुढ़ा हो जाटा ही बेटर बापा टी मुह पोछुचक बीन बाहला आ धनिया पत्र नहीं जावा शाग भाया पूरा ये है क्या अच्छे मॉर्निंग संग माने नमस्कार जय जगन्नाथ केमी अच्छा आशा कर भगवान के दया आप समस्ते भले थे खुशी थे आ सका सका तो देखने बाड़ी बीन्स धनिया पत्र नहीं आते लंबा लंबा होली बाड़ी जिनस खाइबार मानने टेस्ट टी नि तो आणवर कारण हूँ हस्बैंड मैंने साहू बाबू बहुत दिन है कहले धनिया पत्र आणिक चटुआणी कैर मानने चटनी चटनी जो आम सीटा गाँवली भाषा चटुआणी कह तो सहीटा करने को कही बापा ये दुआरे बस थे आपखा पचारे सी कहे हाँ हाँ कर तो आनली हारी आज टे धनिया पत्र चटनी आंस आलु भजा आ देखिए जहाँ जमी हम आपटे पा भी गरम करते शीतरे बिना गरम पाने तो गाधे हो तो गाध बाधा सारी नित्यकर्म सारी जहाँ जमी कराया पिला तो पड़े स्कूल को से मैंने स्कूल आसला बेलू दिन एगारटा से तक भितर मुझे आराम से रोषेवास करी तक मानक अपेक्षा आ छेलीपुटा गायले तार बीपी लो थिला हाई हबो आई नो लेबुल गासिरो जॉइंट पेन भलो हबो ठंडा कटि जीवो के तांकु कहि देई छी जे से ताहा द्वारा सफा सफी करे कि धर के आइ छथि मते कोसिन आवाज तक काटे काटियु ना खा हे गाई देनी तो तंत्र किछि जीवनी तू सब गेलो नाइ जे देखिया भलो लागियो टिक टिक करबी टिक टिक देखिया पूरा से सफा कर सब देला पूरा सफा कर दे कि नीट एंड क्लीन कर दे माने मक्चा मक्ची कर कि ताको अवश्य किछि भी स्मेल नाही संग माने कहते छेली पुटा टिके स्मेल लबो कि किछि स्मेल नाही आ तो देखंतु केमतिका लोक के कोन कहि देला तांको तो सुनी कि मोपे नै कि आछन दियारी ना
ଏଇଟା ଖା, ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ଯେଉଁ ହେଉଛି ତା ପାଇଁ ଭଲ, ଥଣ୍ଡା ପାଇଁ ଭଲ, ଆଉ ବିପି ପାଇଁ ଭଲ, ଖାଇଚାଲେ ଖାଇଚାଲେ ଖାଇଚାଲେ। ମୁଁ ତାକୁ ସଫା କରିଦେଇକି ରେଡ଼ି କରିଦେଇଛି, ଆଉ ସେ ଆସିଲେ ରାନ୍ଧିବି, ମୁଁ ରାନ୍ଧିବିନି, ମୋତେ ଏଇଟା ରାନ୍ଧି ଆସେନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବି ଧୋଇଲି, ଆଉ ସ୍ମେଲ୍ ନଥିଲା ବୋଲି ହାତ ମାରିଲି, ସ୍ମେଲ୍ ଥିଲେ ତ ଜମା ହାତ ମାରିନଥାନ୍ତି। ଆଉ ଖାଲି ସେ କଟାକଟି ଯେଉଁ ମୁଁ କାଟିଦେଇଛି ସେ ରାନ୍ଧନ୍ତୁ, ମୁଁ ଟିକିଏ ଟେଷ୍ଟ କରିବି, ଯଦି ଭଲ ଲାଗିବ ଖାଇବି, ନହେଲେ ନାହିଁ ଜମା ଖାଇବିନି। ଆଉ ଚାଲନ୍ତୁ, ଏପଟେ ତ ଏଠି ବିନ୍ସ ଆଉ ଆଳୁ ଭଜା ବୋଲି କଟ ସରିଛି, ଆଉ ଧନିଆ ପତ୍ର ଚଟଣି। କ'ଣ କରୁଛ ସାହୁ ବାବୁ? ତାଙ୍କ ଦେହ ଭଲ ନାହିଁ, ଜ୍ୱର ହେଉଛି, ମୁହଁଟି ଶୁଖିଯାଇଛି, ସ୍ମାଇଲ୍ କରିଦେବ ନା ଟିକିଏ, ଦେହ ଭଲ ନଥିଲେ କ'ଣ ଭଲ ଲାଗିବ କି? ଆଉ ପିଆଜ କାଟୁଛନ୍ତି, ଛେଳି ପୁଟା ରନ୍ଧା ହେବ ମୋ ପାଇଁ। ତାଙ୍କ ଦେହ ଭଲ ନାହିଁ କିନ୍ତୁ ମୋ ପାଇଁ କେତେ ଚିନ୍ତା, ମୋ ଧନାଲ। ଏତିକିରେ କଥା ସରିନି, ଆଉ ମୁଁ କ'ଣ କ'ଣ ପେଷ୍ଟ କରିଛି ଦେଖେଇ ଦେଉଛି। ଏପଟେ ମସଲା କଷା ହେଉଛି, କାହିଁକି କଷା ହେଉଛି କହୁଛି ଆପଣଙ୍କୁ ଏବେ। ତାତିଗଲା, ଏଠି ଦେଖନ୍ତୁ, ଏଠି ସବୁ ଖଡ଼ା ମସଲା, ମାନେ ଜିରା, ଲଙ୍କା, ଡାଲଚିନି, ଗୁଜୁରାତି, ଆଉ ଏଇଟା କ'ଣ ତେଜପତ୍ର, ଆଉ ଅଦା ରସୁଣ, ଆଉ ଯେଉଁ ଧନିଆ ପତ୍ର ଥିଲା ତାର ଯେଉଁ ପଛପଟ ଏଇ ଯେଉଁ ନାଡ଼ ଉରା, ସେଟା ମିଶେଇକି ଏଇଟା ପେଷ୍ଟ କରିଛି ଛେଳି ପୁଟା ରାନ୍ଧିବେ ବୋଲି। ଏଇଟା ଧୁଆଧୁଇ ହେଇକି ଥୁଆ ହେଇଛି, ଆଉ ଦେଖନ୍ତୁ ଏଇଟା ପୁଣି କ'ଣ ନେଇକି ଆସିଛ। ସେ ଭାଗ ବାଣ୍ଟି ଦେଇଛନ୍ତି, ମାନେ ମୋ ପାଇଁ ସେରା ଆଣିଛନ୍ତି, ଆଉ କେହି ତ ଖାଇବେନି। ଆଉ ଏରା ଦେଖନ୍ତୁ ଧରିକି ଆସିଛନ୍ତି ମାଛ, ବାପାଙ୍କ ପାଇଁ। ଆଉ ଦୁଇ ଦିନ ହେଲା ମୋ ପୁଅ କାନ୍ଦୁଛି, ସାନ ପୁଅ, ଯେ ମାମା ମାଛ କାଇଁ ମାଛ କାଇଁ। ଏ ମୁଣ୍ଡଟା ରାନ୍ଧିବା, ମୁଣ୍ଡଟା କୋବି ଆଣିକି ଥୋଇଛନ୍ତି, କୋବି ଛିଞ୍ଚେଡ଼ା ହେବ, କେଡ଼େ ବଡ଼ା ପାଖୁ ପାଖୁ କରୁଛି ପାଟି, ବଢ଼ିଆ ଫ୍ରେଶ୍ ମାଛ ହେଇଛି, ପୁରା ବ୍ଲଡ଼, ଓହୋ ହେ ନା, କାମୁଡ଼ି ଦେଲା ତମକୁ। ଆଉ ତ ସେ ମସଲା କଷଉଥିଲି, ଏଇଥିପାଇଁ ସେ ମୋତେ ଫୋନ୍ କରି କହିଲେ ଯେ ମାଛ ପୁଣି ନେବି। ଆଉ ମୁଁ କହିଲି ଇଣ୍ଡକ୍ସନ୍ଟା ତ ଖାଲି ପଡ଼ିଛି, ବେଗେ ବେଗେ ରୋଷେଇ କରିବାକୁ ପଡ଼ୁଛି, ପିଲାମାନେ ସ୍କୁଲ୍ରୁ ଆସୁଛନ୍ତି ହେରି ଜଲ୍ଦି, ତ ଚାଲି ଏରା ସବୁ ଧୁଆଧୁଇ କରିକି ଭାଜିଦେଲି, ସେପଟେ ମସଲା କଷା ଚାଲିଛି, ଏପଟେ ଧୋଇଦେଲା ପରେ ସେଟା ବସେଇଦେବି। ଆଉ ଏଠି ବସିଲାଣି ମୋର ବିନ୍ସ ଆଳୁ ଭଜା ଚାଲିଛି, ମୋ ସାଥିରେ ଟିକେ ମାନେ କହନ୍ତିନି କ'ଣ, ମୋ ପାଦରେ ପାଦ ମିଶେଇ ମୋତେ ହେଲ୍ପ କରୁଛନ୍ତି ବୋଲି ମୁଁ ବହୁତ ବହୁତ ଖୁସି, ଆଉ ମୋତେ ବି ହାଲକା ହେଇଯାଉଛି। ଆଉ ଦେଖନ୍ତୁ ମୋ ସକାଳୁ କ'ଣ ଅବସ୍ଥା, ପାଦରେ ସକ୍ସ ନ ପିନ୍ଧିଲେ ମୁଁ ଏଠି ଠିଆ ହେଇପାରୁନି କି କାମ କରିପାରୁନି, ପେନ୍ ମୋର ଏମିତି ହେଉଛି ନା, ସେଇଥିପାଇଁ ଟିକେ ଚିନ୍ତା କରିକି ସାହୁ ବାବୁ ମୋ ପାଇଁ ନେଇ ଆସୁଛନ୍ତି। ଆଉ ଧନ୍ୟବାଦ ତମକୁ। ଚାଲିଛି ସବୁ ପ୍ରୋସେସିଂ ଚାଲିଛି, ମାଛ ଫୁଟିକି ପୁରା ଗ୍ୟାସ୍ଟା ସାରା କ'ଣ ହେଲା, ସବୁ ନଷ୍ଟ ଭ୍ରଷ୍ଟ ବିଭ୍ରଷ୍ଟ। ଏଠି ମାଛ ଭଜିକି ଅଧା ରଖିସାରିଲେଣି, ଆଉ ଅଧା ବସିଛି, ବିନ୍ସ ଆଳୁ ଭଜା ରେଡ଼ି, ମାଛ ଝୋଳ ବି ପୁରା କମ୍ପ୍ଲିଟ୍, ଆଉ ଭାତ ବସିଛି। ହଁ ହଁ ପିଲାମାନେ ଆସିବେ, ଟାଇମ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ହଁ ଏଠି ଧନିଆ ପତ୍ର ଚଟଣି କରିବା ପାଇଁ ଧନିଆ ପତ୍ର କାଟିକି ରଖିଛି, ଆଉ କିଛି ରସୁଣ, କଞ୍ଚା ଲଙ୍କା, ଆଉ ଏଠି ଅଦା ଟିକେ, ଆଉ ଏଇଟା ହେଉଛି ଆମ୍ବୁଲ,
ଆଉ ଲୁଣକୁ ଚିନି ମିଶିବ ଆଉ ରଖିଛି ଏରା ଲାଷ୍ଟକୁ ପେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ସେ ଟାଇମ୍ ଲାଗିବ ପଡ଼ୁଛି ଖା ତୁ ଖା ସିଝୁ ଦେଖନ୍ତୁ ଛେଳି ପୁଟା କ'ଣ ହେଉଛି କି ମାନେ ସେପଟେ ଗ୍ୟାସ୍ରେ ବସିଥିଲା କିନ୍ତୁ ଏତେ ସମୟ ତାକୁ ଲାଗୁଛି ସିଝିବାକୁ ତ ମୁଁ କହିଲି ନାଇଁ ଗ୍ୟାସ୍ ବେଶୀ ସରିବ ତମେ ଇଣ୍ଡକ୍ସନ୍କୁ ନେଇଆସ ତ ଏପଟେ ଇଣ୍ଡକ୍ସନ୍କୁ ନେଇ ଆସିଛି ବସେଇଛି ଆଉ ତଥାପି ଆହୁରି ସିଝିବାକୁ ମୋତେ ଲାଗୁଛି ଆହୁରି 15-20 ମିନିଟ୍ ଲାଗିବ ମାନେ 10:20-25 ହେଇଥିଲା ଏମିତି ବସେଇଥିଲୁ ପାଖାପାଖି 2 ଘଣ୍ଟା ହେଇଗଲାଣି ସାଙ୍ଗମାନେ ମାନେ ମସଲା କଷିବାକୁ ଯାଇଲେ 15-20 ମିନିଟ୍ ଲାଗିଥିବ ଆଉ ବାକି ଏଇଟା 1.5 ଘଣ୍ଟା ହେଲା ବସିଲାଣି ସିଝିନି ଆଉ ଟିକିଏ ହାଲକା ଆଉ ଟିକିଏ ସିଝିବ ଆଉ ହେଇଗଲାଣି ଆମେ ବଡ଼ ମଣିଷ ଖାଇଲା ଭଳିଆ ହେବ କିନ୍ତୁ ଶ୍ୱଶୁରଙ୍କର ଦାନ୍ତ ନାହିଁ ସେ ଖାଇପାରିବେନି ତାଙ୍କ ପାଇଁ ସିଝେଇକି କରିବାକୁ ପଡ଼ିଲା ବେଳକୁ ଆହୁରି 15-20 ମିନିଟ୍ ନହେଲେ ଏଇଟା ସିଝିବନି ଆଉ ପିଲାମାନେ ତ ସେପଟେ ଖାଇଦେଇଛନ୍ତି ଏଠି କିଛି ଧନିଆ ପତ୍ର ରଖିଦେଇଛି ଏଥିରେ ପଡ଼ିବ ମାଂସରେ ଆଉ ଦେଖନ୍ତୁ ଧନିଆ ପତ୍ର ଚଟୁଆଣି ମାନେ ଚଟଣି ତାକୁ ପେଷ୍ଟ କରି ରଖିଦେଇଛି ଟେଷ୍ଟ ବି କରିଥିଲି ବହୁତ ବଢ଼ିଆ ଟେଷ୍ଟ ଆଉ ପଛରେ ପୁଣି ଇଏ ତାକୁ ଏଇଟା ମୁଗ ଡାଲି କଲି ହଜବ୍ୟାଣ୍ଡ ଖାଇବେ ବୋଲି ଆଉ ସବୁ ଏମିତି ରୋଷେଇବାସ ତ ସରିଲାଣି ଖାଲି ଏଇଟାକୁ ଅପେକ୍ଷା ଅଛି ଆଉ କେତେବେଳକୁ ସରିବ ଆଉ ତ ଫାଇନାଲି ଏତେ ପରିଶ୍ରମ ପରେ ଆମର ରେଡ଼ି ହେଇଗଲା ଶୁଖା ଶୁଖା ଛେଳି ପୁଟା ମୋ ପାଇଁ କେତେ କଷ୍ଟ କରିଛନ୍ତି ସାହୁ ବାବୁ ମୋ ଦେହ କେମିତି ଭଲ ହବ ବୋଲି ଆଜି ତ ଭଲ ଲାଗୁଛି ଟିକିଏ ଚାଖିଥିଲି ଆଉ ସତକୁ ଉଠେଇବି ଆଜି ଆଉ ତାପରେ ଧନିଆ ପତ୍ର କଟାକଟି ଚାଲିଛି ଆଉ ବେଗେ ରେଡ଼ି କର ତାଟିଆ ଧରିକି ବସିଲି ଦିଅ ଆଜି ଖାଇବି ଏଇଟା ଖାଇବି ଏଇନୁ ଚୁଚ୍ଛାରେ ଆଉ ପଖାଳ ସାଙ୍ଗରେ ଆଉ ଟିକିଏ ନାଦି ଦେବି ଆଉ ଏମିତି ଶୁଖା କଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ ଝୋଳ କରିବାନି ନା କିଛି ନାହିଁ ଏମିତି ପୁରା ଡ୍ରାଏ ଯେମିତି ମସଲା କଷା ହେବା କଥା କଷିବେ ଆଉ ପୁରା ଏମିତି ଶୁଖା ଶୁଖା କରିବେ ଯେମିତି ପୋଡ଼ପୋଡ଼ିଆ କରିକି ତା ସ୍ମେଲ୍ଟା ନଥିବ ନା ଗରମ ମସଲା ଆଉ ଧନିଆ ପତ୍ର ପଡ଼ିବ କମ୍ପ୍ଲିଟ୍ କି କଲର୍ ଲୋ ବୋପା ମା ଦିଅ ମୋତେ ଦେଇକି ଘୋଡ଼େଇକି ରଖିଦେଉଛନ୍ତି ଆଗ ଦିଅ ମୋତେ ଭୋକ ଲାଗିଲାଣି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିକି ଖାଇଲା ବେଳକୁ ଡେରି ହବ ମୋତେ ଦିଅ ମୁଁ ଆଗ ପେଟେ ଖାଇଦିଏ ହସୁଛନ୍ତି ଟିକିଏ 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 ମୁଁ ଭାତରେ ଖାଇବି ଆହୁରି ଥୁଅ ଆସିଗଲା ମୋର ମୁଁ ଚାଲି ଖାଇବି ଖାଇବି ତାକୁ ବସିକି ଏଠି ପୁରା ସିଝି ଯାଇଛି ପୁରା ସିଝି ଯାଇଛି ହଁ ଖାଇପାରିବେ ଦେବ ଟିକେ ପଡ଼ୁଛି ଟିକେ ହାତରେ ବଢ଼ିଆ ଟେଷ୍ଟି ବହୁତ ଟେଷ୍ଟି ମୁଁ ଆଗ ବାହୁନଥିଲି ମୁଁ କହିଲି ଖାଇବିନି ଖାଇଲା ପରେ ସତ ରିଅଲି ଯେମିତି ମାଂସ ଲାଗେ ଠିକ ସେମିତି ଲାଗୁଛି ଗନ୍ଧ ବନ୍ଧ କିଛି ନାହିଁ ସାଙ୍ଗମାନେ ମୁଁ ମୋର ଛେଳି ପୁଟା ଏନ୍ଜୟ କରୁଛି ଆଜିର ଭକ୍ତି ଏଇଠି ଏଣ୍ଡ କରୁଛି ମୁଁ ଖାଇବି ପଖାଳ ସହିତ ଏନ୍ଜୟ କରିବି ରହୁଛି।